ହାଏ ଫ୍ରେଣ୍ଡସ୍, ମୁଁ ମୋ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଆସନ୍ତୁ, ମୁଁ ଆଜି ମୋ ସାଙ୍ଗମାନଙ୍କ ସହିତ ଆପଣ ସମସ୍ତଙ୍କୁ ବୁଲାଇ ନେବି ମା ତାରିଣୀଙ୍କ ଦର୍ଶନ ପାଇଁ। ଆଉ ଏମିତି କିଛି ବାଟ ଗଲା ପରେ ଆମେ ଗୋଟେ ଜାଗା ସମସ୍ତେ ବିଶ୍ରାମ ନେଇଥିଲୁ। ଆଉ କିଛି ସମୟ ବିଶ୍ରାମ ପରେ ଆମେ ପୁଣି ବାହାରିଥିଲୁ ମାଆଙ୍କ ଦର୍ଶନ ପାଇଁ। ଆଉ ତାପରେ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ନିକଟରେ। ଆଉ ମାଆଙ୍କ ମନ୍ଦିର ଦେଖି ସାରିଲା ପରେ ମନ ବହୁତ ଖୁସି ହେଇଗଲା। ଆଉ ଆମେ ତରବରରେ ମାଆଙ୍କ ପାଇଁ ପୂଜା ସାମଗ୍ରୀ, ଫୁଲ ଏମିତି ସବୁ କିଣି ମାଆଙ୍କ ମନ୍ଦିର ଭିତରକୁ ଯିବା ପାଇଁ ଉତ୍କଣ୍ଠାର ସହିତ ଆମେ ଭିତରକୁ ପ୍ରବେଶ କଲୁ। କିନ୍ତୁ ଦୁଃଖର ବିଷୟ, ମାଆଙ୍କ ମନ୍ଦିର ଭିତରେ ମୋବାଇଲ ନିଷେଧ ଥିବାରୁ ମୁଁ ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ, ଭିତରର ଦୃଶ୍ୟ ମୁଁ କିଛି ବି ଦେଖାଇ ପାରିଲିନି। କିନ୍ତୁ ଆପଣ ଦେଖିପାରୁଥିବେ ମନ୍ଦିର ବାହାରର ଦୃଶ୍ୟ କେତେ ସୁନ୍ଦର, କେତେ ମନୋହର ହେଇଛି। ଭକ୍ତମାନଙ୍କ ଗହଳି ସହିତ ବାହାରର ମନ୍ଦିରର ବେଢ଼ାର ଦୃଶ୍ୟ ଏତେ ସୁନ୍ଦର ଯେ ଆପଣ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି। ଆସନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେବି ମାଆଙ୍କ ମନ୍ଦିର ସହିତ ମାଆଙ୍କ ବେଢ଼ାର ଦୃଶ୍ୟ। ଇଏ ଦେଖୁଥିବେ, ଭକ୍ତମାନଙ୍କ ଶୋଷ ମେଣ୍ଟାଇବା ପାଇଁ ପ୍ରଶାସନ ତରଫରୁ ମାଆଙ୍କ ମନ୍ଦିରରେ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ରହିଛି। ତା ସହିତ ଭକ୍ତମାନଙ୍କର ମନ ଖୁସି କଲା ଭଳି ଗାର୍ଡେନିଂ ସିଷ୍ଟମ୍ ରହିଛି। ଆପଣ ଦେଖିପାରୁଥିବେ ଭକ୍ତମାନେ କେମିତି ସେଲ୍ଫି ନେଉଛନ୍ତି। ଗାର୍ଡେନ୍ ଏତେ ସୁନ୍ଦର ହେଇଛି ଯେ ଆପଣ ଯେତେ ବୁଲିଲେ ବି ଆପଣଙ୍କ ମନ କେବେ ବି ଭରିବନି। ଆବଶ୍ୟକ ସ୍ଥଳେ ଏଟିଏମ୍ର ମଧ୍ୟ ବ୍ୟବସ୍ଥା ରହିଛି। ପାଖରେ ଫଟୋ ଷ୍ଟୁଡ଼ିଓ। ଭୋକ ଲାଗିଲେ ମାଆଙ୍କର ଅନ୍ନ ସେବନ ମଧ୍ୟ ସେଠି ବ୍ୟବସ୍ଥା ଅଛି। ଆଉ ଯଦି କୌଣସି ବି ଭକ୍ତ ରାତ୍ରି ଯାପନ କରିବାକୁ ଚାହେଁ, ତାହେଲେ ଏଠି ମଧ୍ୟ ସେମିତି ସୁବିଧା ଅଛି, ଆପଣ ଦେଖିପାରୁଥିବେ। କିନ୍ତୁ ଅଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖାଇ ପାରୁନାହିଁ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।